ଯଦି କେହି ତୁମ ବିଷୟରେ କିଛି ବି ମିଛ କହୁଛନ୍ତି, ତେବେ ତୁମେ ସେହି ସବୁ କଥାଠୁ ଦୂରେଇ ରୁହ ଏବଂ ଏହିପରି ଲୋକମାନଙ୍କ ବିଷୟରେ ଚିନ୍ତା କର ନାହିଁ, କାରଣ ତୁମେ ମୋ ସନ୍ତାନ ଏବଂ ବହୁତ ଦକ୍ଷଶୀଳ ଅଟ। କାହାର କୌଣସି ବି ମିଥ୍ୟା ତୁମକୁ ମିଥ୍ୟାବାଦୀ କରିପାରିବ ନାହିଁ ଏବଂ ଯେଉଁମାନେ ସେହି ମିଥ୍ୟାକୁ ବିଶ୍ୱାସ କରନ୍ତି, ତେବେ ଏତିକି ବୁଝିନିଅ ଯେ ସେମାନେ ତୁମ ନିଜ ଲୋକ ନୁହନ୍ତି। ସେମାନେ କେବଳ ୟା କଥା ପ୍ରତି ଆଗ୍ରହ ରଖନ୍ତି। ତେଣୁ ଏହିପରି ଲୋକମାନଙ୍କଠାରୁ ଦୂରେଇକି ରୁହ। ସେହି ଲୋକମାନଙ୍କ ନିକଟତର ରୁହ ଯେଉଁମାନେ ତୁମକୁ ବୁଝନ୍ତି, ତୁମକୁ ଜୀବନରେ ଆଗକୁ ବଢ଼ିବାକୁ ପ୍ରେରଣା ମଧ୍ୟ ଦିଅନ୍ତି। କିଛି ଲୋକ ତୁମ ସହିତ ଖରାପ ବ୍ୟବହାର କରନ୍ତି, ଅସତ୍ ଆଚରଣ କରନ୍ତି, କିନ୍ତୁ ସେମାନେ ତୁମ ନିଜ ଲୋକ ଅଟନ୍ତି। ତେଣୁ ତୁମେ ଚିନ୍ତାରେ ପଡ଼ିଯାଅ କି ମୁଁ କରିବି ତ କ'ଣ କରିବି? ମୋର ଗୋଟିଏ କଥା ମାନ, ଯଦି ତୁମେ ମାନୁଛ କି ସେମାନେ ତୁମ ନିଜର, ତେବେ ତାଙ୍କୁ ତାଙ୍କର ଭୁଲ ପାଇଁ କ୍ଷମା କର ଏବଂ ଯାହା ବିତି ଯାଇଛି ସେ ଅତୀତକୁ ନିଜର ବର୍ତ୍ତମାନରେ କେବେ ବି ଆଣ ନାହିଁ। ଏପରିକି ସେ ବିଷୟରେ କଥାବାର୍ତ୍ତା ମଧ୍ୟ କର ନାହିଁ। ଏହିପରି କରିବ ତ ତୁମର ସମ୍ପର୍କ ଧୀରେ ଧୀରେ ମଜବୁତ ହୋଇଯିବ। ତୁମକୁ ଭୟ ଲାଗୁଛି କି ଯଦି ପୁନର୍ବାର ମୋ ସହିତ ଆଉ କିଛି ଖରାପ ଘଟଣା ଘଟେ, ତେବେ ମୁଁ କ'ଣ କରିବି? ତ ପିଲାମାନେ, ମୁଁ ଅଛି ଏବଂ ମୁଁ ତୁମକୁ କହୁଛି କି ପୁନର୍ବାର ତୁମ ସହିତ ଏହା ଆଉ କେବେ ବି ଘଟିବ ନାହିଁ। ତେଣୁ ଜୀବନରେ ଆଗକୁ ବଢ଼ିବା ଶିଖ। ନିଜ ମନରେ ପୁରୁଣା ଯନ୍ତ୍ରଣା ଏବଂ ଭୟକୁ ନେଇ ବସ ନାହିଁ। ଯଦି ତୁମେ ମୋର ଉତ୍ତର ପାଇଁ ଅପେକ୍ଷା କରିଛ, ତେବେ ମୁଁ ତୁମକୁ ଖୁବ୍ ଶୀଘ୍ର ସ୍ୱପ୍ନ ଦର୍ଶନ ମାଧ୍ୟମରେ ମୋର ଉତ୍ତର ଦେବି। ଖୁସିରେ ରୁହ। ଓମ୍ ସାଇ ରାମ, ଜୟ ସାଇ ରାମ।